ବାହାନଗା ଟ୍ରେନ୍ ଟ୍ରାଜେଡି ପଛରେ ଷଡ଼ଯନ୍ତ୍ର କି? ଦ୍ୱିତୀୟ ଥର ରିମାଣ୍ଡରେ ତିନି ଅଭିଯୁକ୍ତ। ଦୁର୍ଘଟଣା ପଛର ସତ ଉଗାଳିଲେ କି ଅରୁଣ, ଅମିର ଓ ପପୁ? ସିବିଆଇ ସ୍କାନରେ ରେଳ ବିଭାଗର ବରିଷ୍ଠ ଅଧିକାରୀ। ମାରାଥନ ପ୍ରଶ୍ନ, ଘନ ଘନ ଜେରା। ପାଞ୍ଚ ଦିନରେ ରିମାଣ୍ଡ ଅବଧି ଭିତରେ ବାହାନଗା ଟ୍ରେନ୍ ଟ୍ରାଜେଡିର ତିନି ଅଭିଯୁକ୍ତ ଅରୁଣ ମହନ୍ତ, ମହମ୍ମଦ ଆମିର ଖାଁ ଓ ପପୁ କୁମାରଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ସିବିଆଇ। ଦୁର୍ଘଟଣା ପଛରେ ବାହ୍ୟ ଶକ୍ତିର ହାତ ଅଛି କି? କାହା ଷଡ଼ଯନ୍ତ୍ରରେ ଟ୍ୟାମ୍ପରିଂ କରାଯାଇଛି କି? ଆଉ କାହା ଭୁଲ ଦୁର୍ଘଟଣାର କାରଣ ହୋଇଛି କି? ଏଭଳି କିଛି ପ୍ରଶ୍ନ ସହ ତିନି ଅଭିଯୁକ୍ତଙ୍କ ଠାରୁ ଅନେକ ନୂଆ ତଥ୍ୟ ହାସଲ କରିଛି ସିବିଆଇ। ରିମାଣ୍ଡ ଅବଧି ସରିବା ପରେ ଆଜି ତିନି ଜଣଙ୍କୁ କୋର୍ଟରେ ହାଜର କରାଯାଇଥିଲା। ପୁଣି ପାଞ୍ଚ ଦିନ ରିମାଣ୍ଡ ପାଇଁ ସିବିଆଇ ଆବେଦନ କରିଥିବା ବେଳେ ଚାରି ଦିନ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ପୁଣି ରିମାଣ୍ଡରେ ଗଲେ ଫର୍ ଫର୍ଦର ଇଣ୍ଟରୋଗେସନ୍ ଆଣ୍ଡ ୱି ହାଭ୍ ଫାଇଲ୍ଡ ବେଲ୍ ପିଟିସନ୍ ଫର୍ କନ୍ସିଡ଼ରେସନ୍ ରହିଲା। ମୁଁ କେବଳ ଅମିର ପାଇଁ ଫାଇଲ୍, ମୁଁ ସେମିତି କିଛି କହିନାହିଁ। ମୁଁ ମୋ ପକ୍ଷ ଅବଶ୍ୟ କେବଳ ଅରୁଣ କୁମାର ମହନ୍ତଙ୍କ ବିଷୟରେ କହିପାରିବି, ତାଙ୍କର କୌଣସି ପ୍ରକାର ଇନଭଲ୍ଭମେଣ୍ଟ ଏଥିରେ ନାହିଁ। ଆମେ ତ ଅବଜେକ୍ସନ୍ କରିଛୁ, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ରିମାଇଣ୍ଡ କରାଗଲେ କିଛି ଆପତ୍ତି ନାହିଁ, କିନ୍ତୁ ତାଙ୍କର ପରିବାର ଲୋକଙ୍କୁ ଆଲାଉ କରୁନାହାନ୍ତି ସିବିଆଇର ପୋଲିସ ପର୍ସନ, ତେଣୁ ସେଇଟା କୋର୍ଟକୁ ଜଣାଇ ହେଲା ଏବଂ ତାଙ୍କ ଆଡ଼ଭୋକେଟ୍ଙ୍କୁ ଆଲାଉ ବି କରୁନଥିଲେ ସେ ଜଣାଇ ହେଇଛି। ସେପଟେ ଅଭିଯୁକ୍ତଙ୍କୁ ଜେରା ପରେ ସିବିଆଇ ସ୍କାନରରେ ରେଳ ବିଭାଗର ଆଉ କିଛି ବରିଷ୍ଠ ଅଧିକାରୀ। ଗତକାଲି ସିଗ୍ନାଲିଂ ସମ୍ପର୍କିତ ଦୁଇଜଣ ରେଳ କର୍ମଚାରୀଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜେରା କରିଥିଲା ସିବିଆଇ। ଷ୍ଟେସନ ମାଷ୍ଟର ଏସ୍କେ ପଟ୍ଟନାୟକ ଓ ସେଦିନ ଷ୍ଟେସନ ମାଷ୍ଟର ଦାୟିତ୍ୱରେ ଥିବା ଏସ୍ବି ମହାନ୍ତିଙ୍କ ସହ ତିନି ରେଳ କର୍ମଚାରୀଙ୍କୁ ହାଜର ହେବା ପାଇଁ ସମନ କରାଯାଇଥିଲା। ହାଜର ପରେ ତାଙ୍କ ପାଇଁ ଅଡ଼ୁଆ ବଢ଼ିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସିବିଆଇରେ ଟେକ୍ନିକାଲ ଲୋକ ନାହାନ୍ତି କି ଯେଉଁମାନେ ରେଲୱେର ଟେକ୍ନିକାଲ କଥାଟା ବୁଝିପାରିବେ, ତେଣୁ ସେମାନେ ରେଲୱେର ଟେକ୍ନିକାଲ ଗ୍ରୁପର ଯେଉଁ ଗୁଡ଼ାକ ସବୁ ରିପୋର୍ଟ ତାରି ଉପରେ ଡିପେଣ୍ଡ କରିବେ। ମୋ ଧାରଣାରେ ଏ ବାହାନଗା ଇତ୍ୟାଦି ଯାହା ହେଇଛି ଏଇଟା କମ୍ପ୍ଲିଟ୍ ନେଗ୍ଲିଜେନ୍ସ। ପୂର୍ବରୁ ସିଆର୍ଏସ୍ ରିପୋର୍ଟ ଷ୍ଟେସନ ମାଷ୍ଟରଙ୍କ ଅବହେଳା ନେଇ ଉଲ୍ଲେଖ କରିସାରିଛି। ଆଗକୁ ତିନି ଅଭିଯୁକ୍ତଙ୍କ ସହ ଷ୍ଟେସନ ମାଷ୍ଟରଙ୍କୁ ମୁହାଁମୁହିଁ ଜେରା କରିବା ସହ ସିବିଆଇର ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଭୁବନେଶ୍ୱରରୁ ଅବିନାଶ ଦାସ, ବିଶ୍ୱନାଥ ବିଷୋଇ ଓ କବିତା ସ୍ୱାଇଁଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।